ଏଇ ଦେଖୁଛନ୍ତି ବାବା ଆଣିକି ଆସିଛନ୍ତି ଏତେ ପରିବା। ଆଉ ପରିବା ଦେଖିକି ମୁଁ ଆସିକି ପହଞ୍ଚି ଯାଇଛି। ମାମା ଆସିକି ଦେଖିଲା ବେଳକୁ ମୁଁ ପରିବା ଭିତରୁ କଲରା ବାଛିକି ଧରିକି ଖାଇବା ପାଇଁ ଯାଉଛି। ମାମା କହିଲେ ନ ଧୋଇକି ଖାଇବା ନାହିଁ କିଛି ବି ଜିନିଷ। ତେଣୁ ମାମା କଲରା ଧୋଇକି ଆଣିବା ପାଇଁ ଗଲେ। ଆଉ ମାମା କଲରା ଆଣୁ ଆଣୁ ମୋ ବାଇଗଣ ସହ ଖେଳିବା ଆରମ୍ଭ କରିଦେଲି। ତାପରେ ବାବା କହିଲେ ତାର କଲରା ଖାଇବା ପାଇଁ ଭାରି ଇଚ୍ଛା ଅଛି ଆଜି, କିନ୍ତୁ ସେ ସେମିତି ଖାଇପାରିବନି। ତାକୁ ଟିକେ କାଟିକି ଦେଲେ ବୋଧେ ସେ ଖାଇବ। ତେଣୁ ମାମା ଯାଇକି କଲରା କାଟିକି ଆଣିକି ମୋତେ ଦେଲେ। କହିଲେ ନେ କଲରା ଖାଇବୁ କହୁଥିଲୁ ନା, ଟିକେ ଖାଇଦେ। ଇସ୍, ଏ କଲରା ଖାଇଲା ବେଳକୁ ଛିଲୋ ଇ ମାଲୋ, ଏଇଟା ଏତେ ପିତା ମୁଁ ଜାଣିବି ନଥିଲି। ଛି ଛି ଛିଲୋ, ମୁଁ ଜମା ବି ଖାଇପାରିଲିନି। କିନ୍ତୁ ବାବା କହିଲେ କଲରା ଦେହ ପାଇଁ ବହୁତ ଭଲ, ଖାଇବା।